ବୌଦ୍ଧ ବନଖଣ୍ଡ ଅନ୍ତର୍ଗତ ମାଧପୁର ବନାଞ୍ଚଳ ପକ୍ଷରୁ ପ୍ଲାଷ୍ଟିକ ମୁକ୍ତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରିବେଶକୁ ସଫାସୁତୁରା ରଖିବା, ପ୍ଲାଷ୍ଟିକ ଜିନିଷକୁ ବର୍ଜନ କରିବା, ଆମ ପର୍ଯ୍ୟଟନ ସ୍ଥଳ କରିବା ଆମେ ନିର୍ମଳ, ଏହି ବାର୍ତ୍ତା ନେଇ ଏକ ସଚେତନତା କାର୍ଯ୍ୟକ୍ରମ ମାଧପୁର ରେଞ୍ଜ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ବନଖଣ୍ଡ ଅଧିକାରୀ ରାଜେନ୍ଦ୍ର ଗୋଛାୟତ, ଏସସିଏଫ୍ ମୀନାକ୍ଷୀ କୁମୁରା, ଏସସିଏଫ୍ ଆଶିଷ କହଁର, ମାଧପୁର ବନାଞ୍ଚଳ ଅଧିକାରୀ ଆଶିକ ଦିଗାଲ, ସରପଞ୍ଚ ଅଜିତ ପ୍ରଧାନ ଏବଂ ବନ ବିଭାଗର ସମସ୍ତ କର୍ମଚାରୀଙ୍କ ସହିତ ମାଧପୁର ଆଶ୍ରମ ସ୍କୁଲର ଛାତ୍ରଛାତ୍ରୀ, ଅଟେନିକଡ଼ ଯୁବକ ସଂଘର ସଦସ୍ୟ, ମାଧପୁର ଯୁବକ ସଂଘର ସଦସ୍ୟ, ସ୍ଥାନୀୟ ଜନସାଧାରଣ, ସ୍ୱେଚ୍ଛାସେବୀ, ସାମ୍ବାଦିକ, ବଜାର କମିଟିର ସଦସ୍ୟ ଯୋଗ ଦେଇଥିଲେ। ସଭା କାର୍ଯ୍ୟକ୍ରମ ପରେ ସମସ୍ତେ ବିଭିନ୍ନ ସଚେତନତାର ବାର୍ତ୍ତା ନେଇ ମାଧପୁର ବଜାର ପରିକ୍ରମା କରିଥିଲେ। ହରଭଙ୍ଗାରୁ କୁନା ବେହେରାଙ୍କ ରିପୋର୍ଟ, ଏନ୍ଟିଭି।